হাড়ি। খারাপ কুকুর ଯୋଉ ଥାଳିରେ ଖାଉଛୁ ସେଇ ଥାଳିରେ ଦୂରି କରୁଛୁ ତୁ ମରିବୁ ଶଳା। ଆଜ୍ଞା ମୋର ଭୁଲ ହେଇଯାଇଛି ମତେ କ୍ଷମା କରିଦିଅନ୍ତୁ। ତତେ କ୍ଷମା ତୋ ଭଳି ବେଇମାନଙ୍କୁ କ୍ଷମା ନାହିଁ ଶଳା ମରିବୁ ଆଜି। ମରିବା ଦରକାର ଜାଣିଛୁ ଏଇଟା କଣ କରୁଛି ଆମର ଚାରି ଚାରିଟା ନରସିଂହ ଡେଡ୍ ବଡି ଗାୟବ ହଉଛି ଏଇ ଶଳାଟି ସବୁ ଗାୟବ କରୁଛି। ভোট মো চাহানি তারপরে পরে মো চাহানি বদলি যায় তা কাহানি ও কাহিনীটা হেড অফ ফাইনা দোষ নাই সব তোরি পাই অষ্টমে 10 পুলিশ চড়ক করাই রাজ্য মাঝে আজ করছি আজ সকাল গো ডেড বডি গায়ব করছিল পুলিশ আমার পাইলা আমরা রাস্তা উপরে ছাড়ি দিয়ে চালি আসিলা ସିନା ସିଏ ଚାଲି ଆସିଲା ଗାଡି ଉପରୁ ପୋଲିସ ସବୁ ଜାଣିପାରିବ ତା ପାଖରେ ପହଞ୍ଚିବ ତାପରେ ଆମ ଅବସ୍ଥା କଣ ଚିନ୍ତା କରିପାରୁଛ ତ ଆମ୍ବୁଲାନ୍ସ ନମ୍ବର ପୋଲିସ ସବୁ ଜାଣିପାରିବ ତାପରେ ମୋ ଭିଣେଇ ଭାଇଙ୍କ ନର୍ସିଂ ହୋମ୍ ସବୁ ସିଜ୍ ହବ ଦରକାର ପଡ଼ିଲେ ଡକ୍ଟର ସୌମେନ୍ଦ୍ର ସିଂହକୁ ପୋଲିସ ଆରେଷ୍ଟ କରିପାରେ। ନା ନା ମୁଁ ସେମିତି ଦେବାକୁ ଦେବିନି। ସମରେନ୍ଦ୍ର ବାବୁ ସବୁ ସତ କଥା କହିଦେବି ଡାକ୍ତର ସମରେନ୍ଦ୍ର ସିଂହ ନିର୍ଦ୍ଦୋଷ। ତାଙ୍କ ହସ୍ପିଟାଲରେ ଯୋଉ ଡେଡ୍ ବଡି ଗାୟବ ହେଇଛି ସେ ବିଷୟରେ ସେ କିଛି ଜାଣନ୍ତିନି। ଆଉ କିଏ ଜାଣିଛି ଏଇ ସମ୍ଭବ ସାହାଣୀ সম্ভব সাহারি এরা রাজ্যের ভোট মো চাহানি তারপরে পরে মো চাহানি বদলি যায় তা কাহানি। ଇଏ ତମ କାହାଣୀ ପୁସ୍ତକରେ ନିଆଁ ଲଗେଇଦବ ଲଗେଇଦବ ଏବଂ ସବୁ ସତ କଥା କହିଦବ। ହଁ ମୁଁ କହିଦେବି ସବୁ ସତ କଥା କହିଦେବି ନର୍ସିଂ ହୋମରେ ନର୍ସ ମାନଙ୍କୁ ବ୍ଲାକମେଲ କରୁଛ ସେମାନଙ୍କୁ ନେଇ ଧନ୍ଦାରେ ଲଗାଉଛ ନର୍ସିଂ ହୋମରେ ଡ୍ରଗ୍ସ ବେପାର କରୁଛ ଏମିତି କି ଜଣେ ଝିଅକୁ ବଳାତ୍କାର একদম চপ হ্যাঁ কইদব আই শুনে আরে শুনে হ্যালো বুঝলি কেজি 1 কেজি 2 রে পড়ছতি ଏବେ ଆମ ଘରେ ଅଛନ୍ତି ରେ ଗପ ବନ୍ଧୁ ଆମେ ଯାହା ଦେବୁ ପରିଷ୍କାର ସେଇଆ କହିବୁ ଆଉ ଯଦି ସେଇଆ ନ କହୁ ତୁ ଘରେ ପହଞ୍ଚିବା ପୂର୍ବରୁ ତୋ ଡେଡ୍ ବଡି ଘରେ ପହଞ୍ଚିବ ହାରାମ।